ଲୋକମାନେ ଯେତେ ରେଳ ଷ୍ଟେସନ ପେଟ୍ରୋଲ ଟାଙ୍କିରୁ ଦୋକାନ ବଜାର ବନ୍ଦ କରିବା, ଇଏ ହଉଛି ପାଇକ ସ୍ୱାଭିମାନ। ସେଇ ପାଇକ ଟିକେ ଆଉ ବିୟୁଟିଫୁଲ ମଂସା ମାନିବାକୁ ପଡିବ। ନୂଆ ଆଇଟମ ଦେଖ, ପୃଥିବୀ ନାନା ଯେ ପ୍ରକାର ବଢୁଛି, ନୂଆ ନୂଆ ଜିନିଷ ସବୁ ହଉଛି। ଆଜି ଏ ଯୋଉ ରେସ ହବ, ଘୋଡ଼ା ରେସ ଅର୍ଗାନାଇଜର ଭାଇ ଆଉ କିଏ ଥାନ୍ତି, ଆଉ ସବୁ ଭାଇ ଆସ ଉପରକୁ ଆସୁନ। ସୁମିତ ସାଗର ଦାସ ଲଗାତା କରୁଛି ଆମ ଗାଁ ପୁଅ, ଆପଣଙ୍କ ନାଁ ସୁମିତ ସାଗର ଦାସ, ସୁମିତ ସାଗର ଦାସ ଲଗାତା କରୁଛି। ପ୍ରତି ବର୍ଷ ଆପଣ ଏମିତି କରନ୍ତୁ, ଆମେ ଟିକେ ମାନେ ଆନନ୍ଦ କରିବା ନା ନାଇଁ। ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଇକୋଷ୍ଟୋରିଆନ ଏକାଡେମି, ବିୟୁଟିଫୁଲ ନେମ୍, ଚମତ୍କାର। ଅବିନାଶ ରାଉତ 2021 କି ସମସ୍ତ ଗଣତାଳି ଦେଇ ବିଧାୟକ ଲଗାତାରି। ଚନ୍ଦ୍ର ପାତ୍ର ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ତଥା ଏ ମାଟିର ଦାୟାଦ ସ୍କୁଲର ବିଦ୍ୟାଳୟର ଛାତ୍ର, ପ୍ରାକ୍ତନ ଛାତ୍ର ବଡ଼ ଭାଇ ଶରତ ଭାଇ, ଦୀପକ ଶତ୍ରୁଶଲ୍ୟ ମହୋଦୟ, ବନ୍ଧୁ ଦୀପକ ଶତ୍ରୁଶଲ୍ୟ ମହୋଦୟ, ବଡ଼ ଭାଇ फॉर वॉचिंग माई वीडियो एंड लाइक करिए, वीडियो को शेयर करिए, कमेंट करिए प्लीज़।